ମୋର ପ୍ରିୟ ବନ୍ଧୁ ଆଉ ବାନ୍ଧବୀମାନେ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ମନୋରଞ୍ଜନ ପାଇଁ ବହୁତ କାହାଣୀ ମୁଁ ବନେଇଛି, କିନ୍ତୁ ଆଜିର କାହାଣୀର ବିଶେଷ ଆକର୍ଷଣ ରହିଅଛି। ତେଣୁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାର ଅନୁରୋଧ ସହିତ ଆରମ୍ଭ କରୁଛି ଆଜିର କାହାଣୀଟିକୁ। ମୋ ନାଁ ଅଜୟ, ବୟସ 24 ବର୍ଷ। ମୋର ଜଣେ ପଡ଼ୋଶୀ କୁନା ଭାଇନା, ତାଙ୍କ ସହିତ ମୋର ଭାରି ଭଲ ପଡ଼େ। ସବୁଦିନ ସଞ୍ଜରେ ତାଙ୍କ ସହିତ ମୁଁ ଗପ କରେ। ତାଙ୍କର ଘରଣୀଙ୍କର ନାମ ତୃପ୍ତି, ମୁଁ ତାଙ୍କୁ ତୃପ୍ତି ଭାଉଜ ବୋଲି ଡାକେ। ତାଙ୍କୁ ଦେଖିଲେ ସତରେ ମନକୁ ତୃପ୍ତି ମିଳେ, ଦେଖିବାକୁ ଭାରି ସୁନ୍ଦରୀ। ତାଙ୍କୁ ଦେଖିବା ପରଠାରୁ ସବୁଦିନ ମୁଁ ତାଙ୍କରି ନାମରେ ପାଣି ବାହାର କରେ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ସବୁବେଳେ ମୋ ସହିତ ହସି ହସିକି କଥା ହୁଅନ୍ତି। ଦିନେ କୁନା ଭାଇ ଅଫିସ୍ କାମରେ କଲିକତା ଗଲେ, ମୋତେ କହିଲେ, ଅଜୟ ମୁଁ କାମରେ ଯାଉଛି, ତୋର ଭାଉଜଙ୍କର ଯଦି କିଛି ଦରକାର ପଡ଼େ ତୁ ଟିକିଏ ଆଣିଦେବୁ। ମୁଁ ଖୁସିରେ ହଁ କହିଦେଲି। ସେଦିନ ସଞ୍ଜବେଳେ ମୁଁ ତାଙ୍କ ଘରକୁ ଗଲି ଆଉ ଭାଉଜଙ୍କୁ ପଚାରିଲି, ତୁମର କ'ଣ ଦରକାର ଅଛି କି? ଭାଉଜ ଖାଲି ହସୁଥିଲେ, କିଛି କହୁନଥିଲେ। ମୁଁ କହିଲି, ଭାଉଜ ତୁମକୁ ଗୋଟିଏ କଥା କହିବି। ଭାଉଜ କହିଲେ, କ'ଣ କହୁନ। ମୁଁ କହିଲି, ତୁମେ ନା ଭାରି ସୁନ୍ଦରୀ, ତୁମର ଯଦି କେହି ଭଉଣୀ ଅଛନ୍ତି ମୋତେ ଟିକିଏ କହିବ, ମୁଁ ତାକୁ ବାହା ହୋଇଯିବି। ଭାଉଜ କହିଲେ, ମୁଁ କ'ଣ ଆଉ ସୁନ୍ଦରୀ ଅଛି, ତମ ଭାଇ ତ ସବୁବେଳେ ମୋତେ ମୋଟି ମୋଟି ବୋଲି କହୁଛନ୍ତି, ମୋତେ ଆଉ ଆଗ ଭଳି ଭଲ ପାଉନାହାନ୍ତି। ମୁଁ କହିଲି, ନାଇଁ ଭାଉଜ ତମେ ଭାରି ସୁନ୍ଦରୀ, ମୋତେ ତୁମ ଭଳି ଗୋଟିଏ ସ୍ତ୍ରୀ ଦରକାର। ଭାଉଜ କହିଲେ, କ'ଣ କରିବ। ମୁଁ କହିଲି, ଦିନ ରାତି ଖାଲି ଭଲ ପାଇବି, ଜମାରୁ ଛାଡ଼ିବି ନାହିଁ। ସିଏ ହସି ହସିକି କହିଲେ, କେମିତି ଭଲ ପାଇବ ଜାଣିଛ ତ। ମୁଁ ହସି ଦେଇକି ଚୁପ୍ ହୋଇଗଲି। ଓ ଭାଉଜ କହିଲେ, ଏବେ ତୁମେ ଘରକୁ ଯାଅ, ଆଜି ରାତିରେ ଆମ ଘରକୁ ଆସିବ, ତୁମର ଭାଇ ତ ନାହାନ୍ତି, ମୋତେ ଏକା ଡର ଲାଗିବ। ମୁଁ କହିଲି, ଭାଉଜ ମୁଁ ନିଶ୍ଚୟ ଆସିବି ଆଉ ତୁମକୁ ଜଗିବି, ଭୟ କରିବାର କିଛି ନାହିଁ। ସେଦିନ ରାତି 9 ବେଳେ ମୁଁ ତାଙ୍କ ଘରକୁ ଗଲି। ଭାଉଜ ମୋତେ ଖାଇବାକୁ ଡାକିଲେ, ଆମେ ଦୁଇଜଣ ଏକ ସଙ୍ଗରେ ବସିକି ଖାଇଲୁ। ଖାଇସାରିକି ମୁଁ ବସି ଟିଭି ଦେଖୁଥିଲି, ଭାଉଜ ତାଙ୍କର କାମ ସାରିକି ଆସିଲେ ଆଉ ମୋ ପାଖରେ ବସି ପଡ଼ିଲେ। କହିଲେ, ଦିଅର ବାବୁ ଏଥର କୁହ କେମିତି ଗେଲ କରିବ, କହିକି ମୋର କାନ୍ଧରେ ହାତ ପକାଇଦେଲେ। ଏତିକି ବେଳେ ତାଙ୍କର ଗୋଟିଏ ବେଲୁନ୍ ମୋର ଦେହରେ ଛୁଇଁ ହୋଇଗଲା, ମୋର ଦେହ ସାରା ଚମକ ଖେଳିଗଲା। ମୁଁ କହିଲି, ଭାଉଜ ତମେ ତ ବାହା ହୋଇଛ ଆଉ ସବୁ କିଛି ଜାଣିଛ, ମୁଁ ତ ବାହା ହୋଇନି କେମିତି ଜାଣିବି, ତମେ ମୋତେ ଶିଖାଇ ଦେଉନ। ସିଏ ହସିକି କହିଲେ, ସତେ ନା ବାହା ହୋଇନ ବୋଲି କିଛି ଜାଣିନ। ମୋର ହାତକୁ ନେଇ ତାଙ୍କର ବେଲୁନ୍ ଉପରେ ରଖିଦେଲେ, କହିଲେ, ଦେଖ ତ କେମିତି ଲାଗୁଛି। ମୋତେ ଟିକିଏ ଲାଜ ମାଡ଼ୁଥିଲା, କିନ୍ତୁ ସୁଯୋଗ ମିଳିଛି ଯେତେବେଳେ ଛାଡ଼ିବି କାହିଁକି, ମୁଁ ଚିପିବାକୁ ଲାଗି ପଡ଼ିଲି। ସିଏ ପଚାରିଲେ, କେମିତି ଲାଗୁଛି। ମୁଁ କହିଲି, ଭାରି ମଜା ଲାଗୁଛି। ଥର କହିଲେ, ଚାଲ ଶୋଇବା ଘରକୁ ଯିବା, ଏଠି ଗରମ ଲାଗୁଛି, ସେଠି ତ ଏସି ଲାଗିଛି, ମଜା ଆସିଯିବ। ଏତିକି କହି ମୋର ହାତକୁ ଧରି ତାଙ୍କର ଶୋଇବା ଘରକୁ ନେଇଗଲେ ଆଉ କବାଟକୁ ଭିତର ପଟୁ ବନ୍ଦ କରିଦେଲେ। ସିଏ ଯାଇକି ଖଟ ଉପରେ ବସି ପଡ଼ିଲେ, ମୋତେ ତାଙ୍କ ପାଖକୁ ଟାଣି ନେଇକି ମୋର ଗାଲରେ ଗୋଟିଏ ଚୁମ୍ବନ ଆଙ୍କିଦେଲେ, ମୋର ହତିଆରକୁ ଧରି ପକାଇଲେ। ତାଙ୍କର ହାତର ଛୁଆଁ ପାଇକି ପୁରା ଗରମ ହୋଇଗଲି, କପଡ଼ାକୁ ବାହାର କରିବା ପାଇଁ କହିଲେ। ମୋତେ ତ ଲାଜ ଲାଗୁଥିଲା, ମୁଁ ସେମିତି ଚୁପଚାପ ଛିଡ଼ା ହୋଇଥିଲି। ହଠାତ୍ ସିଏ ମୋର ତଳକୁ ଟାଣିଦେଲେ ଆଉ ତାଙ୍କ ଆଗରେ ମୋର ନାଗସାପ ଫଁ ଫଁ ହେବାକୁ ଲାଗିଲା। କହିଲେ, ତୁମର ସାପ ତ ବହୁତ ବଡ଼, ଗାତରେ ପଶିଲେ ପୁରା ଫଟେଇ ଦେବ, କହିକି ଆଉ ଏକ ଚୁମ୍ବନ ସେଥିରେ ଦେଲେ। ମୁଁ ଆଉ ହସରେ ନଥିଲି, ଆଜି ପର୍ଯ୍ୟନ୍ତ କାହାରି ଏମିତି ଛୁଆଁ ପାଇନଥିଲି। ସିଏ ମୋର ସେଇଟାକୁ ପାଟିରେ ପୁରେଇ ନେଲେ ଆଉ ଚାଟିବାକୁ ଲାଗିଲେ।
ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିଏ ମୋର ସେଇଟାକୁ ଚାଟିବା ପରେ ତାଙ୍କ କଣାକୁ ଚାଟିବା ପାଇଁ ମୋତେ ଇସାରା କଲେ। ମୁଁ ଯେମିତି ତାଙ୍କର ସେଇଠି ମୁହଁ ଲଗେଇଛି ସେଇଠୁ ଏକ ଅଦ୍ଭୁତ ବାସ୍ନା ବାହାରୁଥିଲା, ଆଉ ସେଥିରୁ ଝରି ପଡ଼ୁଥିବା ପାଣିଗୁଡ଼ିକ ଭାରି ଟେଷ୍ଟି ଲାଗୁଥିଲା। ମଜା ଆସିଯାଇଥିଲା। ମୁଁ ସେଗୁଡ଼ିକ ଚାଟିବାକୁ ଲାଗି ପଡ଼ିଲି, ଆଉ ଚାଟି ଚାଟି ବାହାରୁଥିବା ରସ ସବୁ ଖାଇ ଯାଉଥିଲି। ଏତିକି ବେଳେ ସିଏ ତାଙ୍କର ମୋବାଇଲକୁ ବାହାର କରି ସେଥିରେ ଗୋଟିଏ ଛବି ଦେଖେଇଲେ। ସେ ଛବିଟିରେ ଜଣେ ଆଉ ଜଣଙ୍କର ଜିନିଷକୁ ଚାଟୁଥିଲା, ଆଉ ମୋତେ ବି ସେମିତି କରିବା ପାଇଁ କହିଲେ। ମୁଁ ଆଉ ବିଳମ୍ବ ନକରି ତାଙ୍କ ଉପରକୁ ଗଲି, ଆଉ ମୋର ଜିନିଷକୁ ତାଙ୍କ ପାଟିରେ ଦେଇଦେଲି, ଆଉ ତାଙ୍କର ଜିନିଷକୁ ପୂର୍ବ ଭଳି ସେମିତି ଚାଟିବାକୁ ଲାଗିଲି। ମୋତେ ପୂର୍ବ ଅପେକ୍ଷା ଆହୁରି ବେଶୀ ମଜା ଲାଗୁଥିଲା। 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଦୁଇଜଣ ମଜା ନେଲୁ। ଏଥର ସିଏ ତାଙ୍କ ଉପରୁ ଉଠିବା ପାଇଁ ମୋତେ କହିଲେ। ସିଏ ତାଙ୍କର ଗାତରେ ମୋର ସାପକୁ ପୁରେଇବାକୁ କହିଲେ, ଆଉ ମୁଁ ବି ଡେରି ନକରି ପୁରେଇଦେଲି। ଏହା ଥିଲା ମୋର ଜୀବନର ପ୍ରଥମ ଅନୁଭୂତି, ତେଣୁ ମୋତେ ଟିକିଏ ଅଧିକ ମଜା ଲାଗୁଥିଲା। 20 ମିନିଟ୍ ପର୍ଯ୍ୟନ୍ତ ସେମିତି ଭିତର ବାହାର କରିବାକୁ ଲାଗି ପଡ଼ିଲେ। ସେତେବେଳକୁ ତାଙ୍କର 2 ଥର ପାଣି ବୋହିସାରିଥିଲା, ଆଉ ମୋର ବାହାରିବାର ସମୟ ହୋଇଯାଇଥିଲା। ମୁଁ 2-4 ଧକ୍କା ଜୋରରେ ମାରିକି ସବୁ ତକ ପାଣି ତାରି ଭିତରେ ଛାଡ଼ିଦେଲି, ଆଉ ନିସ୍ତେଜ ହୋଇକି ଉପରେ ଶୋଇପଡ଼ିଲି। ସିଏ ମୋର ଓଠରେ ଏକ ଛୋଟ ଚୁମ୍ବନଟିଏ ଦେଇକି ପଚାରିଲେ, କେମିତି ଲାଗିଲା ଦିଅର ବାବୁ? ମୁଁ କିଛି ନ କହି ତାଙ୍କ ଓଠରେ ଆଉ ଏକ ଚୁମ୍ବନ ଦେଲି, ଆଉ ଏଥର ସିଏ ତାଙ୍କ ଉପରୁ ଉଠିଯିବାକୁ ଇସାରା କଲେ। ମୁଁ ଉଠି ପଡ଼ିଲି। ତାପରେ ସିଏ ମୋର ହାତ ଧରିକି ତାଙ୍କ ଗାଧୁଆ ଘରକୁ ନେଇଗଲେ, ନିଜ ହାତରେ ମୋର ସେଇଟାକୁ ସଫା କଲେ, ଆଉ ପୁଣି ଯେମିତି ଖୋଲିଥିଲେ ସେମିତି ପିନ୍ଧେଇ ଦେଲେ ମୋତେ। ସେତେବେଳକୁ ରାତି 1 ବାଜିଗଲାଣି। ମୁଁ ମୋର ଘରକୁ ଆସି ଚୁପଚାପ ଶୋଇପଡ଼ିଲି। ସେହିଦିନଠାରୁ ତାଙ୍କ ସହିତ ମୋର ସମ୍ପର୍କ ଆହୁରି ଗଭୀର ହୋଇଗଲା। ଆଜି ପର୍ଯ୍ୟନ୍ତ ତାଙ୍କ ସହିତ 100ରୁ ଅଧିକ ଥର ମିଳନ କରିସାରିଛି। ଏବେ ବି ସୁଯୋଗ ପାଇଲେ ସିଏ ମୋତେ ତାଙ୍କ ଘରକୁ ଡାକନ୍ତି, ଆଉ ବହୁତ ମଜା କରୁ। ତ ସାଙ୍ଗମାନେ, କାହାଣୀଟି ଆଜି ପାଇଁ ଏତିକି। ଏମିତି କାହାଣୀ ଯଦି ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଗୋଟେ ନୂଆ କାହାଣୀ ନେଇକରି ଆସିବୁ।